କଣ୍ଟାବାଞ୍ଜି ଆସନ କଂଗ୍ରେସର ଗଡ଼ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବ କି? ସମ୍ମାନ ପାଇଁ ଲଢ଼ିବେ ତିନି ଦଳର ପ୍ରାର୍ଥୀ। ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ ଦୁଇ ଦଳ ହେଉଛନ୍ତି ପ୍ରସ୍ତୁତ। ଆସନ୍ତୁ ନଜର ପକାଇବା କଣ୍ଟାବାଞ୍ଜି ଆସନରେ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ କରନ୍ତୁ। ତେବେ ଦେଶରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ବାକି ରହିଛି। ତେବେ ପ୍ରଚାର କାର୍ଯ୍ୟରେ ଜୋରସୋର ଲାଗି ପଡ଼ିଛନ୍ତି ନେତା। ଟିକେଟ୍ କଟିବା ପରେ କିଛି ନେତା ମଧ୍ୟ ଦଳ ଅଦଳ ବଦଳର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ମେ 20ରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ଏହି ଆସନ ଉପରେ ନିଶ୍ଚିତ ଭାବେ ସାରା ରାଜ୍ୟବାସୀଙ୍କର ନଜର ରହିବ, କାରଣ ଏହି ଆସନରୁ ଏଥର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲଢୁଛନ୍ତି। ତେଣୁ ଏହି ଆସନରେ ଜିତିବା ନବୀନ ତଥା ବିଜେଡି ପାଇଁ ଏକ ବଡ଼ ସମ୍ମାନର ପ୍ରଶ୍ନ। ଗଞ୍ଜାମର ହିଞ୍ଜିଳି ଓ କଣ୍ଟାବାଞ୍ଜି ଏହି ଦୁଇଟି ଆସନରୁ ଏଥର ନବୀନ ପଟ୍ଟନାୟକ ଲଢୁଛନ୍ତି। ଏପର୍ଯ୍ୟନ୍ତ ଆସନରୁ ବିଜେଡି ମାତ୍ର ଥରେ ଜିତିଥିବା ବେଳେ ବିଜେପି ଖାତା ଖୋଲିପାରି ନାହିଁ। ଅନ୍ୟପଟେ କଂଗ୍ରେସର ଏହା ଗଡ଼ କହିଲେ ଚଳେ। ନବୀନଙ୍କୁ ଟକ୍କର ଦେବା ପାଇଁ ଏହି ଆସନ ପାଇଁ କଂଗ୍ରେସରୁ ସନ୍ତୋଷ ସିଂ ସାଲୁଜା ଓ ବିଜେପିରୁ ସନ୍ତୋଷ ବାଗ ପ୍ରାର୍ଥୀ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି 2019 ବିଧାନସଭା ନିର୍ବାଚନରେ ଏହି ଆସନର କଂଗ୍ରେସ ପ୍ରାର୍ଥୀ ସାଲୁଜା ମାତ୍ର 118 ଭୋଟରେ ବିଜୟୀ ହୋଇଥିଲେ। ତେଣୁ ଶେଷ ଭୋଟ ପର୍ଯ୍ୟନ୍ତ ସେଠାରେ ଲଢ଼େଇ ହେବାର ଅନୁମାନ କରାଯାଉଛି। ମାତ୍ର ଏଥର ନବୀନ ନିଜେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବାରୁ ସ୍ଥିତି କ'ଣ ହେଉଛି ତାହା ଉପରେ ସଭିଙ୍କର ନଜର ଆସୁଛି। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସାଲୁଜା 64,246 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଲକ୍ଷ୍ମର ବାଗ 64,108 ଭୋଟ, ବିଜେଡି ପ୍ରାର୍ଥୀ ଅଜୟ କୁମାର ଦାସ 54,527 ଭୋଟ ପାଇଥିଲେ। ତିନି ପ୍ରାର୍ଥୀଙ୍କ ମଧ୍ୟରେ ଭୟଙ୍କର ଲଢ଼େଇ ହୋଇଥିଲା। ସେହିପରି 2014 ବିଜେଡି ପ୍ରାର୍ଥୀ ଆୟୁବ ଖାନ 55,252 ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସାଲୁଜା 51,384 ଭୋଟ ଏବଂ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ 30,961 ଭୋଟ ପାଇଥିଲେ। ବର୍ତ୍ତମାନ ସମୟରେ ଯେଉଁ କଣ୍ଟାବାଞ୍ଜି ରହିଛି ସେଠାରେ ସମସ୍ତଙ୍କୁ ନଜର ରହିବ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇଠାରୁ ଲଢୁଛନ୍ତି, ତାଙ୍କୁ ଦୁଇ ଦଳ ଟକ୍କର ଦେବେ। ଦେଖାଯିବ ଆଗାମୀ ଦିନରେ ସେଠାରେ କେଉଁ ନେତା ଜିତୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜଣାଇବା ତ ଯୋଡ଼ିଥାନ୍ତୁ। ମୁଁ ରହିଲି, ନମସ୍କାର।